ଜୟ ଜଗନ୍ନାଥ ମାଗେନା ଓଳିକି ପ୍ରଭୁ ଜଗନ୍ନାଥଙ୍କର ଆପଣଙ୍କ ଫ୍ୟାମିଲି ସବୁବେଳେ ଭଲରେ ରୁହନ୍ତୁ। ତ ଆପଣ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ତ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିତ କରିବେ, କାରଣ ବହୁତ ଲଙ୍ଗ୍ ଟାଇମ୍ ପରେ ମୋର ଗୋଟେ ଲଙ୍ଗ୍ ଭିଡ଼ିଓ ଆସିଛି। ତ ଆମେ ଏଠି ବାହାରି ଯାଇଥିଲୁ ଭୁବନେଶ୍ୱର ଦଶହରା ମେଢ଼ ଦେଖିବା ପାଇଁ। ତ ଦଶହରା ମେଢ଼ ପାଇଁ ଯାଉ ଯାଉ ରାସ୍ତାରେ ପଡ଼ିଗଲା ଆମର ବାଟ ମଙ୍ଗଳା। ତ ଆପଣମାନଙ୍କୁ ଗୋଟେ କଥା, ବାଟ ମଙ୍ଗଳା ଯେତେବେଳେ ଆପଣ ପୁରୀରୁ ଯୁଆଡ଼େ ବି ଯାଉଛନ୍ତି ଅଠରନଳା କ୍ରସ୍ କରୁଛନ୍ତି ମାନେ ବାଟ ମଙ୍ଗଳା ପାଖରେ ଦର୍ଶନ କରିକି ଯିବେ। ମାଆଙ୍କୁ ଦର୍ଶନ କରିକି ଗଲେ ଆପଣଙ୍କ ସଫରଟା ସକ୍ସେସ୍ ହେବ। ତ ଆମେ ବାହାରିଗଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ପଣ୍ଡାଲ ଗୁଡ଼ା ବହୁତ ସୁନ୍ଦର ରହେ। ଚାଲନ୍ତୁ